एशिया कप 2023 ପାଇଁ ଭାରତ ଟିମ୍ ଚୟନ କରିବାକୁ ଆସନ୍ତା ସୋମବାର ଅଗଷ୍ଟ 21ରେ ବିସିସିଆଇ ବୈଠକରେ ଅନୁଷ୍ଠିତ ହେବ। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ନେତୃତ୍ୱରେ ନୂଆଦିଲ୍ଲୀରେ ଏହି ବୈଠକ ବସିବ। ଅଗଷ୍ଟ 31 ତାରିଖରୁ ପାକିସ୍ତାନ ଓ ଶ୍ରୀଲଙ୍କାରେ ଏସିଆ କପ୍ ଆରମ୍ଭ ହେବ। ଏଥିପାଇଁ ବିସିସିଆଇ ବୈଠକ ଡକାଇଛି। ଅଧିନାୟକ ହିସାବରେ ରୋହିତ ଶର୍ମା ଏହି ବୈଠକରେ ଯୋଗ ଦେବେ। ତାଙ୍କ ପୂର୍ବରୁ ପାକିସ୍ତାନ, ନେପାଳ ଓ ବାଂଲାଦେଶ ନିଜ ନିଜ ଟିମ୍ ଘୋଷଣା କରିସାରିଛି। ହେଲେ ଭାରତ ଏପର୍ଯ୍ୟନ୍ତ ଟିମ୍ ଘୋଷଣା କରିନାହିଁ, କାରଣ ଦଳରେ ପ୍ରମୁଖ ଖେଳାଳିମାନେ ଆହତ ଥିବାରୁ ଟିମ୍ ଇଣ୍ଡିଆ ଘୋଷଣା କରିବାରେ ବିଳମ୍ବ ହେଉଛି। ସେପଟେ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ସେମାନଙ୍କ ବିଶ୍ୱକପ୍ ଟିମ୍ ଘୋଷଣା କରିସାରିଥିବା ବେଳେ ପାକିସ୍ତାନ ଏସିଆ କପ୍ ପାଇଁ ଟିମ୍ ଘୋଷଣା କରିସାରିଛି। ଏହି ସବୁ ଟିମ୍ରେ 15 ଜଣିଆ ଖେଳାଳି ରହିଛନ୍ତି। ତେବେ ଭାରତ କେତେ ଜଣିଆ ଟିମ୍ ଚୟନ କରିବ ତାହା ଉପରେ ନଜର। ଏପଟେ ରାହୁଲ ଓ ଆୟରଙ୍କ ସ୍ଥାନରେ ଟିମ୍ ଇଣ୍ଡିଆ ସୂର୍ଯ୍ୟ କୁମାର ଯାଦବ ଓ ସଞ୍ଜୁ ସାମସନଙ୍କୁ ନେବ କି ନାହିଁ ତାହା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଏହି ଦୁଇ ଖେଳାଳିଙ୍କୁ ପୂର୍ବରୁ ସୁଯୋଗ ମିଳିଥିଲେ ବି ଏମାନେ ତାଙ୍କ ଲାଭ ଉଠାଇ ପାରିନାହାନ୍ତି। ସୂର୍ଯ୍ୟ କୁମାର ଯାଦବ ଟି20ରେ 1 ନମ୍ବର ବ୍ୟାଟର ହୋଇଥିଲେ ବି ଦିନିକିଆରେ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଏବଂ ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଚାହାନ୍ତି ତ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।